ଆଜି ଆମେ ଖାଇକି ଆସିଛୁ ଆମର ପାଖର ଶକୁନ୍ତଳା ସୁଇଟ୍ ଯେନ୍ଟାକି ହୋଟେଲ ଅଛେ ତ ରୁଟି ରୁଟି ଆଉ କାଣା ରୁଟି ଆଉ ପନିର ମଟର ଯେନ୍ଟା ବି ହଉ ତ ଆଜି ଖାଇମା ଆମେ ରୁଟି ଆଉ ପନିର ମଟର ଆମେ ଅର୍ଡ଼ର କରିଛୁ ଏଖାନେ ଯେପଟ ଆମରଟା ରେଡ଼ି ହେଉଛି ଇହାଁ ଆସେ ତ ଆସିଲା ପରେ ଦେଖମା କି ଆମର ପନିର ମଟର ଆଉ ରୁଟି କେନ୍ତା ଲାଗ୍ବା ତ ଇହାଦେ ଆସିଯାଇଛେ ଆମର ପନିର ଚାନା ଆଉ ଏଇଟା ରୁଟି କେନ୍ତା ଖାଉଛ ଦେଖ ଖାଲି ଇଟା ହଉଛେ ମୋର ଥାଲି ଆଉ ଅତି ଅଛେ ତ ଇହାଦେ ଅଛେ କେନ୍ତା ଲାଗ୍ଲା ବୋଲ କେନ୍ତା ଲାଗୁଛେ ଭଲ ଲାଗୁଛେ ବହୁତ ଟେଷ୍ଟ ଲାଗୁଛି ବହୁତ ଟେଷ୍ଟ ବଢ଼ିଆ ଥିଲା ତ ଏଥିରେ କି ଖାଲି ଦେବ ପୁରା ସାଫ ହେଇଗଲା ସାଫ ହେଇଗଲା ପନିର ମଟର ବହୁତ ବହୁତ ଲାଗ୍ଲା ଆଉ ହେଥିଲି ପୁରା ଦେଖ ଖାଇକିରି ଏଇଟା ଆମେ ବାହାରି ଗଲୁ ଆଉ କେଳ ଅଛେ କୃଷ୍ଣ କାଁ ରଖିଛୁ ବୋର୍ଡ଼କେ ଶକୁନ୍ତଳା ସୁଇଟ୍ସ ଶକୁନ୍ତଳା ହୋଟେଲ ତ ଦେଖୁଥିଲୁ ଆସୁଥିଲୁ ଖାଇବାର୍ ଲାଗି ଆଉ ବହୁତ ହି ବଢ଼ିଆ ଲାଗ୍ଲା ପନିର ପନିର ଚନା ମସଲା ନା ପନିର ଚନା ମସଲା ତ ଏଖେନ ଆମେ ଘରକେ ଯିମା।